ଆଜ୍ଞା ନମସ୍କାର। ଚାଲନ୍ତୁ, ଆଜି ବନେଇବା ଚିକେନ୍ ବିରିୟାନୀ। ମୁଁ ନେଇଗଲି 750 ଖଣ୍ଡେ ଚିକେନ୍ ନେଇଗଲି। ତାପରେ ନେଇଗଲି ଦହି, ତାପରେ ନେଇଗଲା ଅଦା, ରସୁଣ, ଗରମ ମସଲା ସବୁ ପେଷ୍ଟ, ତାପରେ ଧନିଆ ପତ୍ର, ଲେମ୍ବୁ, ଲଙ୍କା, ତା ସାଙ୍ଗରେ ଏଠି ଅଲଗା ଅଲଗା ମସଲା ମସଲି ଅଛି। ଅଧଘଣ୍ଟା ତାକୁ ମ୍ୟାରିନେଟ୍ କରିଦେବା, ତାପରେ ରଖିଦେବା। ତାପରେ ଆମ ଭିଡ଼ିଓଟା ଷ୍ଟାର୍ଟ ହେବ, ମାନେ ଚିକେନ୍ ବିରିୟାନୀଟା ଷ୍ଟାର୍ଟ ହେବ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଦହି ପକାଇଦେବା। ଦହି ନେଇଗଲି 100 ଗ୍ରାମ, 100 ଗ୍ରାମରୁ ଟିକେ ଅଧିକ। ତାପରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ତା ସାଙ୍ଗରେ ଏମିତି ସବୁ ତ ପେଷ୍ଟ କରିଦେଇଥିଲି। ଗୋଟା ଗରମ ମସଲା ସବୁ ପେଷ୍ଟ କରି ସେଥିରେ ପକାଇଦେବା। ତାପରେ ପକାଇଦେବା ଧନିଆ ପତ୍ର କିଛିଟା ପକାଇଦେବା। ତାପରେ କଞ୍ଚା ଲଙ୍କା ଆଉ କିଛି ବିରିୟାନୀରେ ପକାଇବା ପାଇଁ ରଖିଦେବା। ଆଉ ଟିକେ କଞ୍ଚା ଲଙ୍କା ପକାଇଦେବା, ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଆ ଆସିବ। ତାପରେ ପକାଇଦେବା ଟିକେ ଲେମ୍ବୁ। ତା ମଞ୍ଜିଟା ତା ଭିତରୁ ବାହାର କରିଦେବା, କାହିଁକିନା ମଞ୍ଜିଟା ଯାହା ବାଜିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଲୁଣ ପକାଇଦେବା। ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ, କାହିଁକିନା ଆମର କଞ୍ଚା ଲଙ୍କା ପଡ଼ିଛି, ସେଇ ଅନୁସାରେ ଆମେ ଲଙ୍କା ଗୁଣ୍ଡ ପକାଇବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ହାଲକା ଟିକେ ତେଲ ଦେବା। ଏଟା ଗୋଳେଇ ସାରିଲେ ହାଲକା ଟିକେ ତେଲ ଦେଇଦେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଦହି ଗୋଳେଇଲା ପରେ କଲର୍ଟା ଖୁବ୍ ସୁନ୍ଦର ଦେଖାଯାଉଛି। ବିରିୟାନୀଟି ବହୁତ ଟେଷ୍ଟି ଲାଗିବ, କାହିଁକିନା ଦହିର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଲେମ୍ବୁ ପଡ଼ିଛି, ଚିକେନଟାକୁ ଭଲ ଭାବରେ ସିଝିବା ପାଇଁ ଭିତରୁ ଭଲ। ଗରମ ହେଇସାରିଲାଣି, ଏବେ ଟିକେ ତେଲ ଦେଇଦେବା। ତେଲ ଦେଲେ ଚାଉଳଟା ପୁରା ଖିଲା ଖିଲା ହେଇକିରି ବଢ଼ିଆ ସେ ହେଇଯିବ। ତାପରେ ଦେଇଦେବା ଗୋଟା ଗରମ ମସଲା, ଜାଇଫଳ, ତାସାରେ ଗୁଜୁରାତି, ସବୁତକ ଗରମ ମସଲା ପଡ଼ିଛି ଏଥିରେ। ତାପରେ ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ଦେଇଦେଲେ ଆଉ ଚାଉଳଟା ପୁରା ଖିଲା ଖିଲା ହେଇଯିବ, ବଢ଼ିଆ ସେ ସୁନ୍ଦର ବି ଦେଖାଯିବ। ତାପରେ ଟିକେ ହାଲକା ଦେଇଦେବା ଲୁଣ। ମୁଁ ଚାଉଳ ନେଇଛି ବଡ଼ ଦାନା ବିରିୟାନୀ ଚାଉଳ। ଭାତଟା ଆମେ ଦର ସିଝା କରିକି ଗାଳିଦେବା, କାହିଁକିନା ଆଉ ଅଧା ସିଝିବ। ଯେତେବେଳେ ଦମ୍ ଦେବା, ବିରିୟାନୀଟା ଅଧା ହେବ ସେତେବେଳେ ସିଝିବ। ତାପରେ ପୁରା ବ୍ରାଉନ୍ କରିକି ପିଆଜଟା ଛାଣିଦେବା, କାହିଁକିନା ପିଆଜଟା ଭଲସେ ପୁରା ଆମେ ସଜେଇଦେବା, ଭିତରେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ଡିଶ୍ଟେ ନେବା, ସେଥିରେ ହାଲକା ତେଲ ଦେଇଦେବା, କାହିଁକିନା ମୁଁ ତେଲ କମ୍ ଦେଇଥିଲି। ତାପରେ ଟିକେ ଗୋଟା ଗରମ ମସଲା ପକାଇଦେବା। ଗୋଟା ଗରମ ମସଲା ପକାଇ ସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା ସେଥିର ଡିସ୍ରେ। ଡିସ୍ରେ ପକାଇ ସାରିଲା ପରେ ତାକୁ ଆଉ ଗୋଳେଇବାନି, କାହିଁକିନା ତାକୁ ଆଉ ଘାଣ୍ଟିବାନି। ସେ ସେଇଥିରେ ହିଁ କଞ୍ଚା ଚିକେନ୍ ଆଉ କଷିବାନି, ସେଇଥିରେ ହିଁ ଦମ୍ ଦେବା। ତା ଉପରେ ଦେଇଦେବା ଆମେ ଯେଉଁ ଭାତ ଗାଳିକି ରଖିଥିଲେ ଦରସିଝା କରିକି, ତା ଉପରେ ଭଲସେ ଦେଇଦେବା। ଦେଇସାରିଲା ପରେ ତାକୁ ପୁରା ଚାରିଆଡ଼େ ପୁରା ସାଇଜ୍ କରିଦେବା। ତା ଉପରେ ଦେଇଦେବା ଆମେ ପିଆଜ କ୍ରିସ୍ପି କରିକି ଛାଣିଥିଲେ, ତା ଉପରେ ସଜେଇଦେବା। ତାପରେ ପୁଦିନା ପତ୍ର ଦେଇପାରିବେ। ମୋର ଧନିଆ ପତ୍ର ଥିଲା, ମୁଁ ଧନିଆ ପତ୍ର ତାକୁ ସଜେଇଦେଲି। ସଜେଇ ଦେଲା ପରେ ପୁରା ଦମ୍ ଦେଇଦେବା। ତାକୁ ଢାଙ୍କଣା ଘୋଡ଼େଇ ସାରିଲା ପରେ ତାପରେ ଅଟା ଚକଟାକୁ ତା ଚାରିପଟେ ଦେଇଦେବା, କାହିଁକିନା ତା ଭିତରୁ ହାୱା ନ ବାହାରିବା ଦରକାର। ତା ଭିତରେ ଦମ୍ ହେଇକିରି ଦମ୍ ବିରିୟାନୀ ସିଝିବ, ହାଇଦ୍ରାବାଦୀ ଦମ୍ ବିରିୟାନୀ। ତାପରେ 45 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ସମସ୍ତଙ୍କୁ ଖାଇବାକୁ ଦେବା। ବଢ଼ିଆ ଲାଗିବ, ବହୁତ ଟେଷ୍ଟି, ବହୁତ ୟମି ଲାଗିବ, କାହିଁକିନା ଯେଉଁ ଦହି ପଡ଼ିଛି, ଧନିଆ ପତ୍ର ପଡ଼ିଛି, ତା ଫ୍ଲେଭରଟା, ପିଆଜ ଫ୍ଲେଭରଟା ବଢ଼ିଆ ଲାଗିବ। ମୁଁ ଗୋଟେ ଡିଶ୍ଟେ ବି ତାପରେ ପାଣି ଡିଶ୍ଟେ ରଖିଥିଲି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ମୋ ବିରିୟାନୀଟି ପୁରା ରେଡ଼ି ହେଇଗଲାଣି। 45 ମିନିଟ୍ ପୁରା ଛାଡ଼ି ଦେଇଥିଲି। କଲର୍ଟା କେତେ ସୁନ୍ଦର ଦେଖାହେଉଛି ପୁରା ବିରିୟାନୀଟା, ତା ଭିତରୁ ପୁରା ଦେଖ କେତେ ସୁନ୍ଦର ଦେଖାହେଉଛି। ଆପଣ ବି ଏମିତି ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଲେଖିବେ।